ସେଦିନ ଥିଲା ରାଜର ଜନ୍ମଦିନ, ଆଉ ତାକୁ ସରପ୍ରାଇଜ୍ ଦେବା ପାଇଁ ତା ସ୍ତ୍ରୀ ରିୟା ମୁକୁନି ନାତିକୁ ଧରି ତା ଅଫିସକୁ ଯାଇଥିଲେ, ଆଉ ଗୋଟେ ଗୁଣ୍ଡା ତା ନିଜ ଜୀବନକୁ ବଞ୍ଚିବାକୁ ଯାଇ ମୋ ବୋଉକୁ ମାରିଦେଲା, ଆଉ ଏଯେ ତା କୁନିଫକୁ ସେ ଖୋଜି ଖୋଜି ପାଉ, ସେଇଦିନଠୁ ସେ ପୁରା ବଦଳି ଯାଇଛି। ମା, ରାଜବାବୁଙ୍କର ଏମିତି ରୂପ ଦେଖିକି ମୋ ଗେଲୁକୁ ଏଠି କେମିତି ରହିବାକୁ ଦେବି? ମା, ପ୍ଲିଜ୍ ମୋ ଗେଲୁକୁ ଏଠୁ ନେଇଯିବାକୁ ଦିଅନ୍ତୁ, ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ। ମା ପ୍ଲିଜ୍, ରାଜବାବୁଙ୍କ ସାଙ୍ଗରେ ଆପଣ କଥା ହୁଅନ୍ତୁ, ମୁଁ ମୋ ଗେଲୁକୁ ନେଇ ଏଠୁ ଚାଲିଯିବି। ମୁଁ ଏ ଡିସିସନ୍ ମୋ ପାଇଁ ନୁହଁ, ମୋ ଗେଲୁ ପାଇଁ ନେବାକୁ ଚାହୁଁଛି। ମୁଁ ଗୋଟେ ମା, ଗୋଟେ ମା ତା ମନରେ କେତେ ଦୁଃଖ କେତେ କଷ୍ଟ ସାଇତି ରଖିଛି ସେ ମା ହିଁ ଜାଣିଛି। ତୁ କିଛି ଭୁଲ କହିନୁ ଅନୁ, ଆର୍ଯ୍ୟନକୁ ତୁ ଭାଇ ବୋଲି କହୁଛୁ, ହେଲେ ତାକୁ ମାର ସ୍ନେହ ଦେଇଛୁ, ମାର ମମତାରେ ତାର ପ୍ରତିଟି ଦୁଃଖକୁ ନିଜେ ଲୁହ କରି ପିଇଛୁ। ଅନୁ, ଆର୍ଯ୍ୟନ ତୋ ପାଇଁ ଯେମିତି, ରାଜ ମୋ ପାଇଁ ସେମିତି। ତତେ ହାତ ଯୋଡ଼ୁଛି ଅନୁ। ନାଇଁ ମା, ମୋତେ ଆପଣ ବାଧ୍ୟ କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ ମୋ ଗେଲୁକୁ ଏଠୁ ନେଇଯିବାକୁ ଦିଅନ୍ତୁ। ତୁ ଆଗ ମୁଁ ପୁରା କଥା ଶୁଣନୁ, ଏବେ ସମୟ ଆସିଛି ତତେ ସବୁ କଥା କହିବାକୁ। ରାଜ, ମୋ ରାଜ ସୁନାମୁଣ୍ଡା ଥିଲା ରେ ମା, ଆଉ ଏମିତି ସମୟ ଆସିଲା ସେ ତାର ସବୁ ହରେଇ ବସିଲା। ରାଜର ଗୋଟେ ସୁନ୍ଦର ପରିବାର ଥିଲା, ତା ସ୍ତ୍ରୀ ଆଉ ତା କୁନିପୁଅକୁ ନେଇ ସେ ବହୁତ ଖୁସିରେ ଥିଲା। ମୋ ଘରେ କେତେବେଳେ ଦିନ ହଉଥିଲା କେତେବେଳେ ରାତି ହଉଥିଲା ମୁଁ ଜାଣିପାରୁନଥିଲି। ହଠାତ୍ ଦିନେ କାଳ ବୈଶାଖୀ ଆସିଲା, ମୋ ପୁଅ ଜୀବନରେ ଗୋଟେ ବହୁତ ବଡ଼ ଘଟଣା ଘଟେଇଦେଲା। ସେଦିନ ଥିଲା ରାଜର ଜନ୍ମଦିନ, ଆଉ ତାକୁ ସରପ୍ରାଇଜ୍ ଦେବା ପାଇଁ ତା ସ୍ତ୍ରୀ ରିୟା ମୁକୁନି ନାତିକୁ ଧରି ତା ଅଫିସକୁ ଯାଇଥିଲେ, ଆଉ ଗୋଟେ ଗୁଣ୍ଡା ତା ନିଜ ଜୀବନକୁ ବଞ୍ଚିବାକୁ ଯାଇ ମୋ ବୋଉକୁ ମାରିଦେଲା। ରାଜ କୋଳରେ ରିୟା ସବୁଦିନ ପାଇଁ ଆଖି ବୁଝିଦେଲା, ଆଉ ସେ କାଳ ବୈଶାଖୀ ମୋ ପୁଅଟାର ସବୁକିଛି ଚଢ଼େଇ ନେଇଗଲା। ମୋ ରାଜ ତା ସ୍ତ୍ରୀକୁ ହରେଇଲା, ଆଜି ଯାଏ ତା କୁନିପୁଅକୁ ଖୋଜି ଖୋଜି ପାଇଲାନି। ମୁଁ ଗୋଟେ ମା ହିଁ ମୋ ଆଖି ଆଗରେ ତା ଦୁଃଖ ଦେଖିଛି, କହନୁ କହ ମତେ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।